Hi friends, welcome to my kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଦେଖନ୍ତୁ ଘରେ କେମିତି ଘିଅ ପ୍ରସ୍ତୁତ କରିବେ ତାହାର ରେସିପିଟି ନେଇକି ଆସିଛି। ଚାଲନ୍ତୁ ଦେଖିନେବା କେମିତି ମୁଁ ଘିଅ ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଘରେ କ୍ଷୀରର ସରକୁ ଏମିତି ରଖିଦିଏ ଗୋଟେ ଡବାରେ ଫ୍ରିଜରେ। ଇଏ ମିନିମମ୍ 20 ଦିନ ହେଲା ମୁଁ ରଖିଛି। ଦେଖନ୍ତୁ, ଏମିତି ଗୋଟେ ଗ୍ରାଇଣ୍ଡର ନେଇଯିବେ। ପୁରା ଇଜି ପ୍ରୋସେସ୍ରେ ଘିଅଟି ବାହାର କରି ଆପଣଙ୍କୁ ଶିଖେଇବି ଆଜି। ଗ୍ରାଇଣ୍ଡରରେ 2 ଚଟୁ ଦେଇଦେବେ ସର। ସର ଦେଇ ଦେଇକି ତାପରେ ପାଣି ଦେଇଦେବେ, ଅଳ୍ପ କିଛି ପାଣି ଦେଇଦେବେ। ତାପରେ ଏମିତି ପଲ୍ସ ମୋଡ଼୍ରେ ଟିକେ ସମୟ ପାଇଁ ଚଲେଇଦେବେ। ଦେଖନ୍ତୁ, ଟିକେ ମିଶିଗଲା। ଏମିତି ମିଶିଗଲା ପରେ ତାପରେ ଆଉ ଥରେ ଅଳ୍ପ କିଛି ପାଣି ଦେଇଦେବେ। ତାକୁ କଭର୍ ବନ୍ଦ କରିଦେଇକି 2ରୁ 3 ମିନିଟ୍ ଆଉ ଥରେ ଚଲେଇଦେବେ। ଦେଖନ୍ତୁ କେମିତି ଉପରେ ଲହୁଣୀ ସବୁ ଭାସିଗଲାଣି। ଏମିତି ସବୁ ଭାସିଯିବ। ତାପରେ ସେଇ ଚଟୁରେ ତାକୁ ଆସ୍ତେ ଆସ୍ତେ ଟିକେ ସାଇଜ୍ କରିକି ସବୁ ବାହାର କରିଦେବେ ଗୋଟେ କଡ଼େଇକି, ଯେଉଁଥିରେ ଆପଣ ଘିଅ ମାରିବେ ସେଇଥିରେ ହିଁ ବାହାର କରିଦେବେ। ଦେଖନ୍ତୁ, ଗୋଟେ 2 ଚଟୁ ସରରେ କେତେ ଲହୁଣୀ ବାହାରିଛି। ଏମିତି ବାହାର କରିଦେବେ। ତାପରେ ଆଉ ଥରେ ବି ଏମିତି କରିଦେବେ। ଆଉ ଥରେ ଦେଖନ୍ତୁ, ଆଉ ଥରେ ଏମିତି ଗୋଟେ ଚଟୁ ନେଇଯିବେ, ପୁଣି ଆଉ ଗୋଟେ ଚଟୁ ନେଇଯିବେ। ନା, ଅଳ୍ପ ଅଳ୍ପ ମୁଁ କରୁଛି। ଗ୍ରାଇଣ୍ଡରଟା ମିଡ଼ିୟମ୍ ଜାରଟା, ନହେଲେ ସବୁ ଉପରେ ବାହାରି ପଡ଼ିବ। ଅଳ୍ପ ଅଳ୍ପ କଲେ ସେଥିରେ କିଛି ବାହାରିବନି। ଦେଖନ୍ତୁ, ଏମିତି ପୁଣି ପାଣି ଦେଇଦେଲି। ଦେଇକି ଆଉ ଥରେ ଏମିତି ଚଲେଇଦେବେ। 3ରୁ 4 ମିନିଟ୍ ଏକାଥରେ ବି ଚଲେଇ ଦେଲେ ବାହାରିଯିବ। ଦେଖନ୍ତୁ, ଏମିତି 2 3 ଥର ରିପିଟ୍ କରି କରି ଏତିକି ହିଁ ଲହୁଣୀ ମୋର ବାହାରିଛି। ଏବେ ଗ୍ୟାସ୍କୁ ଅନ୍ କରିଦେଇକି ବସେଇଦେଲି। ଆଉ ଧୀରେ ଧୀରେ ମେଲ୍ଟ ହେଲାଣି। ଦେଖନ୍ତୁ, ଧୀରେ ଧୀରେ ହିଁ ହେଉଛି। ଏମିତି 10ରୁ 15 ମିନିଟ୍ ଫୁଟିବାକୁ ଦେବେ ଧୀରେ। ଦେଖନ୍ତୁ, ଏବେ ମିଶିଗଲାଣି, ଏବେ ଫୁଟିଲାଣି, ଆଉ ଅଳ୍ପ ସମୟ ଲାଗିବ। ଏବେ ଦେଖନ୍ତୁ, ହେଇ ଆସିଲାଣି। ପ୍ରାୟ ଅଧଘଣ୍ଟେ ଖଣ୍ଡ ବସେଇଲି। ଏବେ ଘିଅଟି ତଳେ ଦେଖିବେ ଯେତେବେଳେ ଲାଗି ଆସିବ ଲାଲ ଲାଲ ହେଇକି, ସେ ହେଇଯିବ। ଏବେ ତାକୁ ଗ୍ୟାସ୍ ବନ୍ଦ କରି ଥଣ୍ଡା କରିଦେଇଥିଲି। ଏବେ ତାକୁ ଗୋଟେ ଜାଲିରେ ଗୋଟେ ବାଉଲକୁ ଛାଣିଦେବି। ଦେଖନ୍ତୁ କେତେ ଘିଅ ହେଇଛି। ଆପଣମାନେ ଏଇଭଳି ଭାବରେ ଘିଅ ପ୍ରସ୍ତୁତ କରିବେ ଆଉ କେମିତି ହେଲା, କେମିତି ଘିଅ, କେତେ ଘିଅ ବାହାରିଲା, ମୋତେ ନିଶ୍ଚିତ କହିବେ। ରହୁଛି, ବାଏ।